କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସଫ୍ଟ ଆଉ ଟେଷ୍ଟି ଗୁଲାବଜାମୁନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଗୁଲାବଜାମୁନ ବନେଇବା ପାଇଁ ଏଇଠି ମୁଁ ନେଇଛି ଅଧ କେଜି ଚିନି, ଅଧ ଲିଟର କ୍ଷୀର, ଗୋଟେ ଲେମ୍ବୁ ନେଇଛି, 5ଟା ଗୁଜୁରାତିକୁ ଛେଚିକି ନେଇଛି, ଛାଣିବା ପାଇଁ ଅଧ ଲିଟର ତେଲ ନେଇଛି, ଗୁଲାବଜାମୁନ ମିକ୍ସ 170 ଗ୍ରାମର ଗୋଟେ ପ୍ୟାକେଟ୍ ନେଇଛି। ପ୍ରଥମେ ଆମେ କ୍ଷୀରକୁ ଗରମ କରିବା। କ୍ଷୀର ଟିକେ ଉତୁରି ଆସିଲେ ଲେମ୍ବୁ ରସ ଦେବା। ଏଇଠି ଆମେ ଇନଷ୍ଟାଣ୍ଟ ମିକ୍ସରେ ଛେନା ମିଶାଇକି ଗୁଲାବଜାମୁନ ବନେଇବା। ସେଥିପାଇଁ ପ୍ରଥମେ ଆମେ ଛେନା ତିଆରି କରିବା। କ୍ଷୀରରେ ଅଳ୍ପ ଅଳ୍ପ ଲେମ୍ବୁ ରସକୁ ଦେଇକି ଛେନା ଛିଡ଼େଇବା। ଏଠି ଛେନା ଆଉ ପାଣି ଅଲଗା ହେଇଗଲାଣି। ଏବେ ଛେନାକୁ ଛାଣି ନେବା। ଏଠି ଗୋଟେ ଧଳା ସୂତା କପଡ଼ା ନେଇଛି ମୁଁ। ଛେନାକୁ ଆଉ ଥରେ ସଫା ପାଣିରେ ଧୋଇ ନେବା, ଯାହାଦ୍ୱାରା କି ଲେମ୍ବୁର ଖଟା ଅଂଶ ଧୋଇ ହେଇଯିବ। ଛେନାକୁ ଏଠି ମୁଁ 2ଥର ଧୋଇ ନେଇଛି। ଏବେ ଚିପୁଡ଼ି ଦେବା। ଏବେ ଗୋଟେ ପ୍ଲେଟ୍ରେ ଛେନାକୁ କାଢ଼ିବା। ପ୍ରଥମେ ଛେନାକୁ ଭଲ ଭାବରେ ଚକଟି ନେବା। ହାତର ପାପୁଲି ସାହାଯ୍ୟରେ ଛେନାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଛେନା ଏଠି ସ୍ମୁଥ୍ ହେଇଯାଇଛି। ଏବେ ଏଥିରେ ଆମେ ଇନଷ୍ଟାଣ୍ଟ ମିକ୍ସ ପାଉଡ଼ର ମିଶାଇବା। ଗୁଲାବଜାମୁନର ଇନଷ୍ଟାଣ୍ଟ ମିକ୍ସ ପ୍ୟାକେଟ୍ ମାର୍କେଟରେ ବହୁତ ସହଜରେ ମିଳିଯିବ। ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ। ପ୍ରଥମେ ଛେନା ଆଉ ପାଉଡ଼ରକୁ ଭଲରେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ do ତିଆରି କରିବା। ଆମେ ରୁଟି କରିବା ପାଇଁ ଯେମିତି ଅଟା ଚକଟୁଛେ, ତାଠୁ ଟିକେ ସଫ୍ଟ ଚକଟିବା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏବେ ୟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରଖିନେବା। ଏବେ ଆମେ ଚିନି ଶିରା ତିଆରି କରିବା। ଅଧ କେଜି ଚିନିରେ ଅଧ ଲିଟର ପାଣି ଦେବା। ଗ୍ଲାସ୍ରେ ମାପିଲେ 2 ଗ୍ଲାସ୍। ଚିନି ଶିରାକୁ ମିଶାଇ ନେବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଚିନି ଶିରାକୁ ମିଶାଇ ନେବା। ଚିନି ଶିରାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଚିନି ଶିରା ଏଇଠି ଆମର ମଇଳା ଦେଖାଯାଉଛି। ଏବେ ଚିନିରୁ ମଇଳା କାଢ଼ିବାକୁ 2 ଚାମଚ କ୍ଷୀର ପକାଇବା। ଚିନି ଶିରା ଫୁଟିଲେ କ୍ଷୀରର ଫେଣ ସାଙ୍ଗରେ ଚିନିର ମଇଳା ସବୁ ବାହାରିଯିବ। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ଚିନି ଶିରାରୁ କ୍ଷୀରର ଫେଣ ସବୁ ଅଲଗା ହେବାକୁ ଆସିଲାଣି। ଏବେ ଗୋଟେ ଚାହା ଛଣା ସାହାଯ୍ୟରେ ସବୁ ଫେଣକୁ ବାହାର କରିନେବା। ଚା ଛଣା ସାହାଯ୍ୟରେ ଚିନି ଶିରାରୁ ସବୁ ଫେଣକୁ ସଫା କରିନେବା। ଦେଖନ୍ତୁ, ଚିନି ଶିରା ଏଇଠି ଆମର କେତେ ସଫା ଦେଖାଯାଉଛି। ଗୁଲାବଜାମୁନର ବାସ୍ନା ଭଲ ଆସିବା ପାଇଁ 5ଟି ଗୁଜୁରାତିକି ମୁଁ ଛେଚିକି ପକାଇଛି। ଆପଣ ଆ ଜାଗାରେ ରୋଜ୍ ୱାଟର୍ ବା କେଉଡ଼ା ୱାଟର୍ ପକାଇ ପାରିବେ। ଏବେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ପକାଇବା। ଲେମ୍ବୁ ରସ ପକାଇବା ଦ୍ୱାରା ଚିନି ଶିରା ଥଣ୍ଡା ହେଲା ପରେ ବହଳିଆ ହେବନି କିମ୍ବା ବସିବନି। ଏଇଠି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଛି। ଏବେ ଚିନି ଶିରା ରେଡ଼ି ହେଇଯାଇଛି। ଏବେ ଗୁଲାବଜାମୁନ ଛାଣିବା ପାଇଁ କଡ଼େଇରେ ଅଧ ଲିଟର ତେଲ ପକାଇବା। ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ ହେବାକୁ ରଖିବା। ଗୁଲାବଜାମୁନ ବନେଇବା ପାଇଁ ଆମେ ଯେଉଁ do ରଖିଥିଲେ, ସେଇଥିରୁ ଏବେ ଛୋଟ ଛୋଟ ଗୁଳା କରିବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଗୁଲାବଜାମୁନର ସାଇଜ୍ ଛୋଟ କିମ୍ବା ବଡ଼ କରିପାରିବେ। ଏବେ ଗୁଲାବଜାମୁନର ବଲ୍ ତିଆରି କରିବା। ଗୁଲାବଜାମୁନରୁ ବଲ୍ ତିଆରି କଲାବେଳେ ଦୁଇ ହାତର ମଝିରେ ପ୍ରେସ୍ କରିକି ଭଲରେ ଚିକ୍କଣ କରିକି ତିଆରି କରିବେ, ଯେମିତିକି ଗୁଲାବଜାମୁନରେ କ୍ରାକ୍ ନ ରହିବ। ଏଇଭଳି ଭାବରେ ସବୁ ଗୁଲାବଜାମୁନର ବଲ୍କୁ ତିଆରି କରିନେବା। ଏବେ ତେଲ ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହୋଇଯାଇଛି। ଏବେ ସେଥିରେ ଗୁଲାବଜାମୁନ ପକାଇବା। ଗୁଲାବଜାମୁନକୁ ଛାଣିବା ପାଇଁ ପ୍ରଥମେ ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୁଲାବଜାମୁନର ବଲ୍ ପକାଇବା। ଗୁଲାବଜାମୁନକୁ ପକାଇଲା ପରେ ତାକୁ ଏପଟ ସେପଟ କରିକି ମିଶାଇ ନେବା, ଯେମିତିକି ଗୁଲାବଜାମୁନ ଚାରିପଟୁ ଭଲ ଭାବରେ ସିଝିଯିବ। ଗୁଲାବଜାମୁନର ବଲ୍କୁ ଛାଣିଲା ବେଳେ ଯଦି ତେଲ ଏଠି ବେଶୀ ଥଣ୍ଡା ଥିବ ତ ଗୁଲାବଜାମୁନରେ କ୍ରାକ୍ ଆସିବ। ସେଇଥିପାଇଁ ପ୍ରଥମେ ତେଲକୁ ଗରମ କରି ନିଅନ୍ତୁ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୁଲାବଜାମୁନର ବଲ୍ ପକାନ୍ତୁ। ଗୁଲାବଜାମୁନକୁ ଛାଣିବା ପାଇଁ ଏଇଠୁ 4ରୁ 5 ମିନିଟ୍ ଲାଗିଯିବ। ଗୁଲାବଜାମୁନକୁ ଏମିତି ଏପଟ ସେପଟ କରିକି ଭଲ ଭାବରେ ଛାଣି ନେବା। ଦେଖନ୍ତୁ ଗୁଲାବଜାମୁନର କଲର୍ କେତେ ବଢ଼ିଆ ଆସିଛି। ଗୁଲାବଜାମୁନକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଗୁଲାବଜାମୁନକୁ ଏମିତି ଏପଟ ସେପଟ କରିକି ଭଲ ଭାବରେ ଛାଣି ନେବା। ଏଇଠି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ ସବୁ ଗୁଲାବଜାମୁନ ପରଫେକ୍ଟ ହେଇଛି, ଗୋଟେ ବି ଗୁଲାବଜାମୁନ ଫାଟିନି। ଏବେ ଗୁଲାବଜାମୁନକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରେ 1 ମିନିଟ୍ ରଖିକି ତାପରେ ଆମେ ଗରମ ଶିରାରେ ପକାଇବା। ଶିରା ଏଠି ଅଳ୍ପ ଗରମ ଅଛି। ଯଦି ଆପଣଙ୍କର ଶିରା ଥଣ୍ଡା ହେଇଯାଇଛି ତ ତାକୁ ଅଳ୍ପ ଗରମ କରି ନିଅନ୍ତୁ। ଗରମ ଶିରାରେ ପକାଇବା ଦ୍ୱାରା ଗୁଲାବଜାମୁନ ଭଲ ଭାବରେ ଭିଜିଯିବ। ଏଇଠି ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଲାବଜାମୁନକୁ ଛାଣିକି ଶିରାରେ ପକାଇ ନେଇଛି। ଏବେ ଏମିତି ଟିକେ ଏପଟ ସେପଟ କରିକି 2 ଘଣ୍ଟା ପର୍ଯ୍ୟନ୍ତ ଭିଜିବାକୁ ଛାଡ଼ିଦେବା। ଦେଖନ୍ତୁ ଏଇଠି 2 ଘଣ୍ଟା ହେଇଯାଇଛି। ଗୁଲାବଜାମୁନ ସବୁ ଶିରାରେ ଭଲ ଭାବରେ ଭିଜି ଯାଇଛି। ଦେଖନ୍ତୁ ଏକଦମ ସଫ୍ଟ ହେଇଛି। ଆପଣ ଯଦି ଏମିତି ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିକି ଗୁଲାବଜାମୁନ ବନେଇବେ, ଆପଣଙ୍କର ଗୁଲାବଜାମୁନ ବି ବହୁତ ଟେଷ୍ଟି ଆଉ ସଫ୍ଟ ବନିବ। ଏବେ ଆମେ ଗୁଲାବଜାମୁନକୁ କାଟିକି ଦେଖିବା। ଦେଖନ୍ତୁ ଏଇଠି ଗୁଲାବଜାମୁନ କେତେ ସଫ୍ଟ ଆଉ ଜୁସି ହେଇଛି। ଦେଖନ୍ତୁ ଏଇଠି ମୁଁ ଗୁଲାବଜାମୁନକୁ ପାଖରୁ ଦେଖାଉଛି, କେତେ ସଫ୍ଟ ଆଉ ଜୁସି ହେଇଛି। ଆପଣ ଏମିତି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଧନ୍ୟବାଦ।